ଯିଏ ବିକି ଅଛନ୍ତି ସେ ତାଙ୍କୁ କାଲି ଆମେ ଆରେଷ୍ଟ କରିଛୁ, ଆଜି ତାଙ୍କୁ ଖରାପ ଘଟଣା ଆମର ବିକି ଗୋଟେ ଫର୍ଚ୍ୟୁନର ଗାଡ଼ି ଧରି ସେ ଭୁବନେଶ୍ୱରରୁ ଟୁୱାର୍ଡସ୍ କଟକ ଆସୁଥିଲା, ସେଠି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କେଉଁ ବସ୍ ଗୋଟେ ବସ୍ ସହିତ ଆକ୍ସିଡେଣ୍ଟ ହେଇଥିଲା, ସିଏ ବସ୍ ମ୍ୟାନେଜର ବିଜେପି କଲେଜ ପାଖରେ ହେଲା, ବସ୍ ର ମ୍ୟାନେଜର ଆଉ ତାଙ୍କର ଜଣେ ଆଉ ଗୋଟେ ଜଣଙ୍କୁ ଧରିକି ଆସିଥିଲେ ଯେ ଗାଡ଼ିରେ କେତେ ପଇସା କ'ଣ ଖର୍ଚ୍ଚ ହେବ, ଆପଣ ସୋରୁମ୍ ପାଖ ହେଇଥିଲେ, ସେ ସୋରୁମ୍ ପାଖରେ ତାଙ୍କ ଭିତରେ ପାଟର୍ଣ୍ଣ ହେଲା, ପାଟର୍ଣ୍ଣ ହେଲା ପରେ ଇଏ ଯେଉଁ ପ୍ରଚାର ନଗର ଲୋକଟା ଯାଇକି ମନା କଲା, କାହିଁକି ତୁମେ ଏଠି ପାଟର୍ଣ୍ଣ କରୁଛ, ହେଲା ରାସ୍ତା ମଧ୍ୟରେ ପାଟର୍ଣ୍ଣ କାହିଁକି କରୁଛ, ତାଙ୍କ ପିଲାଟା ବାଡ଼ୁଛି କାହିଁକି ହେଲା, ଏମିତି ହେଲା ପରେ ସେ ଆକୁ ବାଡ଼େଇଲେ, ଆକୁ ବାଡ଼େଇକି ସେମାନେ ସବୁ ଆସୁଛନ୍ତି, ଲୋକ ଆସିଲେ ସେ ସବୁ ଆସୁଛନ୍ତି ହେଇଥିଲେ, ତା ସହିତ ଆଉ କିଛି ସହଯୋଗ ଥିଲେ ଆସୁଛନ୍ତି ହେଇଥିଲେ, ଏପଟେ ତା ରିପୋର୍ଟ ଉପରେ ଆମର କେସ୍ ହେଇଛି, ଆମେ ତାକୁ କାଲି ଆପ୍ରିହେଣ୍ଡ କରୁଛୁ, ଆଜି ତାକୁ ଫରାଣ ନାହିଁ। ଗୋଟେ ଭିଡ଼ିଓ ଯେଉଁଟା ଭାଇରାଲ୍ ହେଇଛି ଆପଣ କହୁଛନ୍ତି ସେ ଲିଡ଼ାଉନ୍ ହେଇଥିଲା, ସେ ଲୋକ ବି ଆଇଡେଣ୍ଟିଫାଇ ହେଇଛି ଆଉ ସେ ବାବଦରୁ ଆକ୍ସନ୍ ନିଆଯାଇଛି। ହଁ, ସେ ଲୋକ ଚିହ୍ନଟ ହେଇଯାଇଛି ଆଉ ସିଏ ପର୍ଯ୍ୟନ୍ତ ରିପୋର୍ଟ ଦେଇନି, ଆଉ ହଁ ତାକୁ ଆଣିଥିଲେ ଯେହେତୁ ତାଙ୍କ ଗାଡ଼ିର ଖରାପ ମାନେ ଭାଙ୍ଗିଥିଲା, ସେ ଆଣିଥିଲେ ସୋରୁମ୍ ଆଣିଥିଲେ, କିଛି କେତେ ପଇସା କ'ଣ ଖର୍ଚ୍ଚ ହେବ ସେ ବାବଦରେ କଥାବାର୍ତ୍ତା, ସେଟା ସେଠୁ ଫୋର୍ସିବିଲି ଆଣିଲେ କି ନାହିଁ ସେ ଲୋକ ବର୍ତ୍ତମାନ ଆମେ ଏକ୍ଜାମିନ କରିନୁ, ସେ ବସ୍ର ମ୍ୟାନେଜରଙ୍କୁ ଆମେ ଏକ୍ଜାମିନେସନ କରିନୁ, ସେଇଟା ଅଣ୍ଡର ଭେରିଫିକେସନ ଚାଲିଛି। ହେଲା ଦଫା ଆମର ମିଶିଲାନି ଦଫା 323 355 294 500 ଏ ଦଫାରେ କେସ୍ ହେଇଛି।